ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଆଜିର ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଏମିତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ଦିନ ଆମର ରାଶିଫଳ ବିଷୟରେ ଜାଣିପାରିବେ। ତ ଆସନ୍ତୁ ଜାଣିନେବା ଆଜି କେତୋଟି ରାଶି ମଧ୍ୟରେ ଧନର ବର୍ଷା ହେବାର ଅଛି। ଚାଲନ୍ତୁ, ସେ ରାଶି ଗୁଡ଼ିକୁ ଦେଖିନେବା। ତିନିଟି ରାଶି ଉପରେ ଧନର ବର୍ଷା, କୋଟିପତି କରିବେ ଶନି। ସୂଚନା ଅନୁସାରେ ହୁ ହୁ ବଢ଼ିବ ଧନ। କିଛି ଦିନ ଭିତରେ କୋଟିପତି ବନିବାକୁ ଯାଉଛନ୍ତି ଏହି ତିନିଟି ରାଶିର ଲୋକ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ସବୁଠାରୁ ଧୀର ଗତିଶୀଳ ଗ୍ରହ ଓ ଏହାର ଯେକୌଣସି ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ନ୍ୟାୟର ଦେବତା ଓ କର୍ମର ସହ ଗ୍ରହ ଶନିଙ୍କ ରାଶି ଓ ନକ୍ଷତ୍ର ପରିବର୍ତ୍ତନ 12ଟି ରାଶି ଉପରେ ବିଭିନ୍ନ ପ୍ରଭାବ ପକାଇପାରେ। ହୋଲି ପରେ ଅର୍ଥାତ୍ 29 ମାର୍ଚ୍ଚ 2025ର ଶନିଙ୍କ ଦ୍ୱାରା ରାଶି ପରିବର୍ତ୍ତନ ହୋଇଛି। ଶନି ତାଙ୍କର ମୂଳ ରାଶି କୁମ୍ଭ ଛାଡ଼ି ବୃହସ୍ପତି ମୀନ ରାଶିରେ ପ୍ରବେଶ କରିଛନ୍ତି। ପଞ୍ଜିକା ଅନୁସାରେ ଶନି 29 ମାର୍ଚ୍ଚ ଶନିବାର ରାତି 11:01ରେ ମୀନ ରାଶି ପ୍ରବେଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା, ଶନିଙ୍କ ଗତି ଯୋଗୁଁ କେଉଁ ତିନୋଟି ରାଶିର ଭାଗ୍ୟ ବଦଳିଛି। ତ ପ୍ରଥମେ ଦେଖିନେବା ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଙ୍କର। କର୍ମକ୍ଷେତ୍ରରେ ଉନ୍ନତି ହେବ ସହ ମନପସନ୍ଦ ଚାକିରି ମିଳିବ। ଉଚ୍ଚ ପଦ ପ୍ରତିଷ୍ଠା ମିଳିବ। ନୂତନ ଚାକିରି ମିଳିବ। ବ୍ୟବସାୟରେ ଅତ୍ୟନ୍ତ ଲାଭ ମିଳିବ। କର୍ମକ୍ଷେତ୍ରରେ ସଫଳତା, ପ୍ରସିଦ୍ଧି ମିଳିବ। ଆର୍ଥିକ ଲାଭ ମିଳିବ। ସମ୍ପର୍କ ମଜବୁତ ହେବ। ଶନିଙ୍କ ପ୍ରଭାବରେ ଏହି ରାଶିଙ୍କ ଭାଗ୍ୟ ଚମକିବ। ଏହି ରାଶିର ଲୋକମାନେ ଜୀବନର ସମସ୍ୟା ଓ କଷ୍ଟରୁ ମୁକ୍ତି ପାଇପାରିବେ। ପଡ଼ି ରହିଥିବା କାମ ଯଥାଶୀଘ୍ର ସମାପ୍ତ ହେବ। ବ୍ୟବସାୟିକ ସମ୍ବନ୍ଧରେ କାମ ପାଇଁ ଆପଣଙ୍କୁ ବିଦେଶ ଯାତ୍ରା ସୁଯୋଗ ମଧ୍ୟ ମିଳିପାରେ। ବ୍ୟବସାୟରେ ବହୁତ ଉନ୍ନତି ହୋଇପାରେ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଟଙ୍କା ସମ୍ବନ୍ଧୀୟ କାମ ସମ୍ପୂର୍ଣ୍ଣ ହେବ। ଫସି ରହିଥିବା ଟଙ୍କା ଫେରି ପାଇବେ। ପରିବାର ସହିତ ଭଲ ସମ୍ପର୍କ ବଜାୟ ରଖିପାରିବେ। ଏବେ ଯିବା ମିଥୁନ ରାଶି। ଶନିଙ୍କ ମିଥୁନ ରାଶିଙ୍କ ଲୋକଙ୍କ ଭାଗ୍ୟ ଚମକିବ। ପ୍ରତ୍ୟେକ କାର୍ଯ୍ୟରେ ଅପାର ସଫଳତା ମିଳିପାରେ। ଜୀବନରେ ସୁଖ ଏବଂ ସମୃଦ୍ଧି ଆସିବ। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କରେ ଉନ୍ନତି ହେବ ଏବଂ ମଧୁରତା ବୃଦ୍ଧି ପାଇବ। ସମ୍ପର୍କ ପୂର୍ବ ଅପେକ୍ଷା ଭଲ ହୋଇଯିବ। ତୁମେ ତୁମର କାର୍ଯ୍ୟରେ ସଫଳତା ହାସଲ କରିବ। ତୁମର ସନ୍ତାନମାନଙ୍କ ଠାରୁ ଖୁସି ପାଇବେ। ନିବେଶ ଧାରଣ ଲାଭଦାୟକ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ ଭଲ ରହିବ। ବ୍ୟବସାୟ ବିସ୍ତାର କରିବାର ଯୋଜନା ଗୁଡ଼ିକ ଉପଯୋଗୀ ପ୍ରମାଣିତ ହୋଇପାରେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଏବେ ଯିବା ମକର ରାଶି। ଶନି ତାଙ୍କର ମୂଳ ରାଶି କୁମ୍ଭ ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ, ଯାହାଫଳରେ ମକର ରାଶିର ଲୋକଙ୍କୁ କେବଳ ଲାଭ ମିଳିବ। ଆପଣଙ୍କ ପ୍ରଗତି ପାଇଁ ସୁଯୋଗ ମିଳିବ। ଶନିଙ୍କ ଗୋଚର ସହିତ ଏହି ରାଶିରୁ ସାଢ଼େ ସତୀର ଶେଷ ହେବ। ଯେଉଁ କାମ ବହୁତ ଦିନ ଧରି ସମ୍ପୂର୍ଣ୍ଣ ହେଉନଥିଲା, ତାହା ସମ୍ପୂର୍ଣ୍ଣ ହେବ। ଧନ ବୃଦ୍ଧିର ସମ୍ଭାବନା ରହିବ। ଆପଣ ନଷ୍ଟ ହୋଇଥିବା କାମକୁ ସମାପ୍ତ କରିପାରିବେ। ଜୀବନରେ ଚାଲିଥିବା ଚାପରୁ ମୁକ୍ତି ମିଳିବ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କ ଚଳନ ଖୁବ୍ ଶୁଭଙ୍କର। ଧନ ଲାଭର ଗୋଟିଏ ପରେ ଯୋଗ ରହିଛି, ଅର୍ଥାତ୍ ସ୍ଥିତି ଉନ୍ନତି ହେବ। ପଦୋନ୍ନତି ସହ ଦରମା ବୃଦ୍ଧି ହେବ। ବାଣିଜ୍ୟ ପାଇଁ ସଫଳତା ମିଳିବ। ଜୀବନସାଥୀ ସହ ଉତ୍ତମ ସମୟ ଅତିବାହିତ କରିବେ। ସନ୍ତାନ ସୁଖ ପ୍ରାପ୍ତ ହେବ। ନୂତନ ଯାନ କିମ୍ବା ଭୂମି କିଣିପାରିବେ। ଏହି ଥିଲା ଆଜିର ତିନୋଟି ରାଶିର ବିଷୟରେ। ତ ସବସ୍କ୍ରାଇବ୍ ଚ୍ୟାନେଲକୁ ଯଦି ନୂଆ କରି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ମୁହୂର୍ତ୍ତରେ ଆମ ପ୍ରତ୍ୟେକ ଦିନ ଆମ ରାଶିଫଳ ଆପଣମାନେ ଜାଣିପାରିବେ।